କାହିଁକି ସାହିତ୍ୟ କ୍ଷେତ୍ରରୁ ଦୂରେଇ ଯାଉଛନ୍ତି ଯୁବପିଢ଼ି? ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ପ୍ରତି କାହିଁକି ଆକୃଷ୍ଟ ହେଉନାହାନ୍ତି ଆଧୁନିକ ଯୁଗର ଯୁବଶକ୍ତି? ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶିଷ୍ଟ ସାହିତ୍ୟିକ ଓ ଲେଖକ। ବର୍ତ୍ତମାନ ଯୁଗ ବଦଳିବା ସହ ସମାଜରେ ହେଉଛି ପରିବର୍ତ୍ତନ। ନୂଆ ନୂଆ ଉଦ୍ଭାବନାକୁ ନେଇ ଆଗକୁ ବଢ଼ୁଛି ଯୁବ ସମାଜ, କିନ୍ତୁ କଳା, ସଂସ୍କୃତି ଓ ସାହିତ୍ୟ କ୍ଷେତ୍ରରେ ସେଭଳି ଯୁବ ସମାଜ ଆଗକୁ ବଢ଼ୁନାହାନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶିଷ୍ଟ ଲେଖିକା ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆୟୋଜିତ ବାଗଦେବୀ ସାହିତ୍ୟ ଉତ୍ସବରେ ଯୋଗ ଦେବା ସହ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି, ଯାହାଫଳରେ ଯୁବପିଢ଼ିମାନେ ସାହିତ୍ୟ ପ୍ରତି ଆକୃଷ୍ଟ ହେବେ। ଯୁବପିଢ଼ିଙ୍କର ବହୁତ ଡିଷ୍ଟ୍ରାକ୍ସନ୍ ଅଛି, ତାଙ୍କୁ ଦୋଷ ଦେଇ ଲାଭ ନାହିଁ। ତାଙ୍କ ଭିତରେ ପ୍ରତିଭା ଅଛି, ସେ ପ୍ରତିଭାକୁ ଖୋଜି ବାହାର କରିବାକୁ ପଡ଼ିବ ଏବଂ ତାଙ୍କ ପିଠିରେ ହାତ ମାରି କହିବାକୁ ପଡ଼ିବ ଯେ ତୁମ ପ୍ରତିଭାକୁ ବିକାଶ କର, ଏଇମାନେ ତାର ହେବେ ଉଦ୍ୟୋକ୍ତା। ମୁଁ କହିବି ମମତା ଏବଂ ଆଲୋକ ବାବୁ ଦୁଇ ଜଣ ଯାହା କରିଛନ୍ତି ଅତି ଚମତ୍କାର କାମ କରିଛନ୍ତି, ଅଭିନନ୍ଦନୀୟ, ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି। ଆମ ଅସ୍ମିତା କ'ଣ ଅଛି, ଆମ ଇତିହାସ କ'ଣ ଥିଲା, ଆମ ଐତିହ୍ୟ କ'ଣ ଥିଲା, ସେ ସହିତ ପୁନର୍ବାର ସେମାନଙ୍କୁ ପରିଚିତ କରାଇବା ଉଦ୍ଦେଶ୍ୟରେ ପ୍ରକାର ଗୋଟେ ମହୋତ୍ସବର ଆୟୋଜନ କରାଯାଇଛି ଏବଂ ସେମାନଙ୍କୁ ଏଠାରେ ପ୍ରମୁଖ ଅଂଶୀଦାର ଭାବେ ଗ୍ରହଣ କରାଯାଇଛି। ସେମାନେ ନିଜେ କାର୍ଯ୍ୟକ୍ରମ କରିବେ, ସେଇମାନେ ନିଜେ ଜାଣିବେ। ଏଇ ଦୁଇଦିନିଆ ଯେଉଁ ଉତ୍ସବ ଏଠି ହେବ, ସେଥିରେ ରାଜ୍ୟର ବହୁ ବିଶିଷ୍ଟ ସାହିତ୍ୟିକ, କଳାକାର, ଚିତ୍ରକର ଏବଂ ଶିଳ୍ପୀମାନେ ଆସି ଯୋଗ ଦେବେ। କେବଳ ସେତିକି ନୁହେଁ, ଏଠାରେ ସବୁଠୁ ବଡ଼ କଥା ହେଉଛି ଆମ ରେଭେନ୍ସାର ବହୁ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଅନ୍ୟପଟେ ବର୍ତ୍ତମାନର ଏହି ଆଧୁନିକ ଯୁଗରେ ଅନେକ ପରିବର୍ତ୍ତନ ହେବାକୁ ଲାଗିଲାଣି। ଯୁଗ ବଦଳିବା ସହ ନୂତନ ଟେକ୍ନୋଲୋଜି ମଧ୍ୟ ଆସିଲାଣି, ଏହାରି ମଧ୍ୟରେ ପିଲାଙ୍କ ବହିପଢ଼ା ପ୍ରତି ଧ୍ୟାନ କମ୍ ହେଉଛି। ତେବେ ବର୍ତ୍ତମାନର ଏହି ଆଧୁନିକ ଯୁଗରେ ଡିଜିଟାଇଜେସନ୍ ମାଧ୍ୟମରେ ସାହିତ୍ୟ ପ୍ରତି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାର ଆବଶ୍ୟକତା ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଦେଖନ୍ତୁ, ସାହିତ୍ୟ ଆମେ ଯଦି ଆମେ ତ ତାକୁ ଖାଲି ବହି ପତ୍ର କି ସେ ଯେଉଁ କବିତା ସେତିକିରେ ତ ଲିମିଟ୍ କରିଦେଇପାରିବାନି। ସାହିତ୍ୟ ମୋ ହିସାବରେ ଗୋଟେ ସୋସିଆଲ ଟାଇମ୍, ଗୋଟେ ଟାଇମ୍ର ସୋସିଆଲ କଣ୍ଡିସନ୍ର ରିପ୍ରେଜେଣ୍ଟେସନ୍, ରିଫ୍ଲେକ୍ସନ୍ ସେ ଟାଇମ୍ର। ବହି ପଢ଼ିଲେ ଆମେ ତ ଖାଲି ଲିଟରେଚର୍ ସେ ପ୍ରାଞ୍ଜଳ ଭାଷାକୁ ପାଇବାନି। କେମିତି ସମୟ ଥିଲା, କେମିତି ଲୋକମାନେ ଚଳୁଥିଲେ, କ'ଣ କ'ଣ ନୀତି ଦେଇକି, କ'ଣ କ'ଣ ଟ୍ରେଡିସନ୍ସ କଲଚର୍ସ ଆମର ଅଛି, ସବୁ ସାହିତ୍ୟ ଥ୍ରୁରେ ହିଁ ଆମ ପାଖକୁ, ଆମେ ନ୍ୟୁ ଜେନେରେସନ୍ ପାଖକୁ ଆସି ଆସିଛି, ଆମେ ବି ଆମ ଫ୍ୟୁଚର୍ ଜେନେରେସନ୍ସକୁ ଦେବୁ। ଲିଟରେଚର୍ ଆପଣଙ୍କ ଲାଇଫ୍କୁ ସମାନ ସେପ୍ରେ ଆଣିବା ପାଇଁ ବହୁତ ଜରୁରୀ, ବହୁତ ହେଲ୍ପ କରିବ। ଲିଟରେଚର୍ ବିନା ଆପଣ ମାନେ କୌଣସି ଜିନିଷ କରିପାରିବେନି, କାରଣ ସେ ଆପଣଙ୍କୁ ସୋସିଆଲ, ଇକୋନୋମିକ୍, ପଲିଟିକାଲ, ଲିଟରେରୀ ସବୁ ପ୍ରକାରର ଶିକ୍ଷା ଦିଏ ଲିଟରେଚର। ତେଣୁ ବହି ପଢ଼ିବା ନିହାତି ଆବଶ୍ୟକ। ଆଉ ଯେଉଁ ଯୁବପିଢ଼ିମାନେ ଦେଖୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ପ୍ରତି ମାସରେ ଗୋଟେ ଏମ୍ ବନାନ୍ତୁ, ଗୋଟେ ଲିଷ୍ଟ ବନାନ୍ତୁ, ସେ ଅନୁସାରେ ଆପଣ ବହି ପଢ଼ି ଚାଲନ୍ତୁ। ବିନା ବହିରେ ଆପଣ କିଛି କରିପାରିବେନି। ଯୁବ ସମାଜକୁ ସାହିତ୍ୟ କ୍ଷେତ୍ର ପ୍ରତି ଆକୃଷ୍ଟ କରିବାକୁ ହେଲେ ସରକାରୀ ଓ ବେସରକାରୀ ସ୍ତରରେ ଜୋରଦାର ଉଦ୍ୟମ କରିବାକୁ ପଡ଼ିବ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।